Praise the Lord. ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିବିଧ ପରମେଶ୍ୱରଙ୍କର ମହିମା ହେଉ। ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ। ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଚିହ୍ନ ଗୁଡ଼ିକ ଆମେ ବର୍ତ୍ତମାନ ଦିନ ଗୁଡ଼ିକରେ ଦେଖିପାରୁଛୁ। ମାଥ୍ୟୁ ପୁସ୍ତକ ତାର 24 ଅଧ୍ୟାୟରୁ ଆମେ ଶିକ୍ଷା କରୁଛୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଚିହ୍ନ ଗୁଡ଼ିକ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଦିଆଯାଇଥିବା କେତେକ ସତର୍କ ବାଣୀ। ପ୍ରଥମ ଭାଗରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଦିଆଯାଇଥିବା ପ୍ରଥମ ସତର୍କବାଣୀ ଆମେ ଶିକ୍ଷା ଲାଭ କଲୁ, ତାହା ହେଉଛି ସାବଧାନ। ଯୀଶୁଖ୍ରୀଷ୍ଟ ସେ ଭ୍ରାନ୍ତ ଶିକ୍ଷା ପ୍ରତି ସାବଧାନ ରହିବା ପାଇଁ କହନ୍ତି। ଭଣ୍ଡ ଖ୍ରୀଷ୍ଟ ପ୍ରତି ସାବଧାନ, ଭଣ୍ଡ ଭାବବାଦୀ ପ୍ରତି ସାବଧାନ। ଯୁଦ୍ଧର ରବ ଶୁଣାଯିବ, ସଂଗ୍ରାମର ଜନରବ ହେବ, ଭୂମିକମ୍ପ ହେବ, ମହାମାରୀ ହେବ, ଦୁର୍ଭିକ୍ଷ ହେବ। ଏହି ସମୟରେ ବ୍ୟାକୁଳ ନ ହୋଇ ସାବଧାନ ରହିବା ବିଷୟରେ ଯୀଶୁଖ୍ରୀଷ୍ଟ କହିଛନ୍ତି। ତା ସହିତ ଆମ୍ଭେମାନେ ଆପଣା ଆପଣା ବିଷୟରେ ମଧ୍ୟ ସାବଧାନ ରହିବାକୁ ହେବ। ତାହା ଆମେ ପ୍ରଥମ ଭାଗ ସାବଧାନରେ ଆମେ ପ୍ରଭୁଙ୍କର ବାକ୍ୟରୁ ଶିକ୍ଷା କରିଛୁ। ଆଜି ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ସତର୍କବାଣୀ, ଯାହା ଯୀଶୁଖ୍ରୀଷ୍ଟ ମାଥ୍ୟୁ ପୁସ୍ତକ ତାର 24 ଅଧ୍ୟାୟର 13 ପଦରେ କହିଅଛନ୍ତି। ଏଠାରେ ଏ ପ୍ରକାର ଲେଖା ଅଛି, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଏକ ସତର୍କବାଣୀ। ଯୀଶୁଖ୍ରୀଷ୍ଟ ତାଙ୍କରି ପଛରେ ଚାଲୁଥିବା ତାଙ୍କରି ବିଶ୍ୱାସୀ ବିଶ୍ୱାସିନୀ ଶିଷ୍ୟମାନଙ୍କୁ ସେ କହନ୍ତି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଯୀଶୁଖ୍ରୀଷ୍ଟ ତା ପୂର୍ବେ ସେ କହିଲେ, ସାବଧାନ, ଭ୍ରାନ୍ତ ଶିକ୍ଷା ପ୍ରତି ସାବଧାନ, ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଆଉ ଅନେକ ବିଷୟ ସବୁ ଘଟିବ। ତୁମେ ବ୍ୟାକୁଳ ହେବ ନାହିଁ, ତୁମେ ସାବଧାନ ଥାଅ। ତୁମେ ନିଜ ନିଜ ବିଷୟରେ ସାବଧାନ ଥାଅ। ଭଣ୍ଡ ଖ୍ରୀଷ୍ଟ ଆସି, ଭଣ୍ଡ ଭାବବାଦୀ ଆସି ପ୍ରଭୁଙ୍କର ଲୋକମାନଙ୍କୁ ଭ୍ରାନ୍ତ କରିବ। ସ୍ଥାନେ ସ୍ଥାନେ ଭୂମିକମ୍ପ, ଦୁର୍ଭିକ୍ଷ, ମହାମାରୀ ହେବ। ଏହା ଯୀଶୁଖ୍ରୀଷ୍ଟଙ୍କର ଆଗମନର ଚିହ୍ନ ଓ ଲକ୍ଷଣ ଅଟେ। ସେହି ସମୟରେ ଯୀଶୁଖ୍ରୀଷ୍ଟ ଆହୁରି ମଧ୍ୟ କହିଲେ, ସେହି ସମୟରେ ଲୋକେ ତୁମମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ। ତୁମ୍ଭେମାନେ ପିତାମାତା, ଭ୍ରାତା, ଆତ୍ମୀୟ ଓ ବନ୍ଧୁବାନ୍ଧବମାନଙ୍କ ଦ୍ୱାରା ସମର୍ପିତ ହେବ। କାରଣ ଭାଇ ଭାଇକୁ, ପିତାମାତା ସନ୍ତାନ ସନ୍ତତିକୁ ଓ ସନ୍ତାନ ସନ୍ତତି ଆପଣା ପିତାମାତାକୁ ସମର୍ପଣ କରିବେ। ଆଉ ତୁମ୍ଭେମାନେ ସମସ୍ତ ଜାତି ଦ୍ୱାରା ମୋ ନାମ ସକାଶେ ଘୃଣିତ ହେବ। ସେହି ସମୟରେ ଅନେକ ଲୋକମାନେ ବିଘ୍ନ ପାଇବେ, ପରସ୍ପରକୁ ଧରାଇ ଦେବେ, ପରସ୍ପରକୁ ଘୃଣା କରିବେ। ଅଧର୍ମ ବୃଦ୍ଧି ପାଇବ, ପାପ ବୃଦ୍ଧି ପାଇବ। ଆଉ ଅଧର୍ମ ବୃଦ୍ଧି ପାଇବା ସକାଶୁ ଅନେକଙ୍କର ପ୍ରେମ ଶିଥିଳ ହେଇଯିବ। ପ୍ରିୟମାନେ, କାହିଁକି ପିତାମାତା ନିଜର ସନ୍ତାନ ସନ୍ତତିକୁ, ଭାଇ ଭାଇକୁ, ବନ୍ଧୁ ବାନ୍ଧବ, ନିଜର ଆତ୍ମୀୟ ସ୍ୱଜନ ଲୋକମାନେ ନିଜର ଲୋକମାନଙ୍କୁ ଧରାଇ ଦେବେ? କାରଣ ଅଧର୍ମ ବୃଦ୍ଧି ହେବାରୁ ପ୍ରେମ ଶିଥିଳ ହେଇଯିବ। ନିଜ ନିଜ ଲୋକ ନିଜ ଲୋକର ବିରୁଦ୍ଧରେ ସେମାନେ ଠିଆ ହେବେ, ନିଜର ଲୋକର ସେମାନେ ଶତ୍ରୁ ହେବେ। ଏଇ ତାଡ଼ନା, କ୍ଲେଶ, ଘୃଣା, ଅପମାନ, ନିନ୍ଦା, ଏହା ସବୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଏକ ଲକ୍ଷଣ ଅଟେ। ଖ୍ରୀଷ୍ଟିଆନ ଜୀବନରେ ତାଡ଼ନା ଅଛି, ଖ୍ରୀଷ୍ଟିଆନ ଜୀବନରେ କ୍ଲେଶ ଅଛି, ନିନ୍ଦା ଅଛି, ଅପମାନ ଅଛି। ଏସବୁକୁ ସହ୍ୟ କରି ଆଗକୁ ବଢ଼ିବାକୁ ହେବ। ତେଣୁ ଯୀଶୁ ଖ୍ରୀଷ୍ଟ କହିଲେ, ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରିୟମାନେ, ଧୈର୍ଯ୍ୟ କ'ଣ ଅଟେ? ଧୈର୍ଯ୍ୟ କହିଲେ ଆପଣମାନେ କ'ଣ ବୁଝନ୍ତି? ଧୈର୍ଯ୍ୟର ଅର୍ଥ ହେଉଛି ସହିବା। ଯେତେବେଳେ ଆମମାନଙ୍କର ଜୀବନରେ ପ୍ରତିକୂଳ ପରିସ୍ଥିତି ଦେଖାଯାଏ, ଲୋକ ଆମ ବିରୁଦ୍ଧରେ ନିନ୍ଦା କଥା କୁହନ୍ତି, ମିଥ୍ୟାରେ ଅଭିଯୋଗ କରନ୍ତି, ଆମମାନଙ୍କୁ କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ଆମମାନଙ୍କୁ ବିଭିନ୍ନ ପ୍ରକାର ଦୁଃଖର ସମୟ ଦେଇ ଗତି କରିବାକୁ ପଡ଼ୁଛି, ସେହି ସମୟରେ ବିଚଳିତ ନ ହୋଇ, ଟଳମଳ ନ ହୋଇ, କାହା ପ୍ରତି ବୈରୀ ଭାବ ନ ରଖି ଆମେ ସୁସ୍ଥିର ହୋଇ ଧୈର୍ଯ୍ୟ ଧରି ସମସ୍ତ ବିଷୟକୁ ସହ୍ୟ କରିବା ହେଉଛି ଧୈର୍ଯ୍ୟ। ବାଇବେଲରେ ଆଉ କେତେକ ଧୈର୍ଯ୍ୟର ସମାର୍ଥକ। ଶବ୍ଦ ଗୁଡ଼ାକ ମଧ୍ୟ ବର୍ଣ୍ଣନା କରାଯାଇଛି। ସେସବୁ ହେଉଛି ସହିବା, ସହନଶୀଳ, ଧୈର୍ଯ୍ୟ, ଦୀର୍ଘ ସହିଷ୍ଣୁତା, ସହିଷ୍ଣୁତା। ଏ ପ୍ରକାର କେତେକ ଶବ୍ଦ ଆମେ ବାଇବେଲରେ ଦେଖିପାରିବା। ପ୍ରିୟମାନେ, ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର, ସେ ଆମମାନଙ୍କର ପ୍ରତି ସହିଷ୍ଣୁ ହୁଅନ୍ତି। ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଏହି ପୃଥିବୀ ପୃଷ୍ଠରେ ତାଙ୍କର ସେବା କାର୍ଯ୍ୟ କରୁଥିଲେ, ସେହି ସମୟରେ ଯୀଶୁ ଖ୍ରୀଷ୍ଟ ଧୈର୍ଯ୍ୟର ସହିତ ଅନ୍ୟମାନଙ୍କୁ ସହି ଯାଉଥିଲେ। ଯୀଶୁଙ୍କ ବିରୁଦ୍ଧରେ ଅନେକ ନିନ୍ଦା କଥା କୁହାଯାଉଥିଲା, ଅପମାନର କଥା କୁହାଯାଉଥିଲା, ବିଭିନ୍ନ ଅଭିଯୋଗ ଆଣୁଥିଲେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ପ୍ରତି କେବେ ମଧ୍ୟ ବୈରୀଭାବ ରଖିନାହାନ୍ତି। ଧୈର୍ଯ୍ୟର ସହିତ ସେ ସମସ୍ତ ବିଷୟ ସେ ସହିଗଲେ। ଏବଂ ଆମେ ମଧ୍ୟ ଦେଖିପାରିବା, ଗାଲାତୀୟ ତାର 5 ପର୍ବର 22 ପଦରେ, ପବିତ୍ର ଆତ୍ମାଙ୍କର ଏକ ଦାନ ହେଉଛି ଦୀର୍ଘ ସହିଷ୍ଣୁତା। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ତାଙ୍କର ପଛରେ ଚାଲନ୍ତି, ସେମାନଙ୍କର ଧୈର୍ଯ୍ୟ ଧରିବାକୁ ହେବ। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଏଇ ମାଥ୍ୟୁ 24ର 13ରେ ସେ ନିଜେ କୁହନ୍ତି, ଯେ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରିୟମାନେ, ଆମେ ପରିତ୍ରାଣ ପାଇବା ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ। ଆମେ ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ। ଆଉ ପ୍ରିୟମାନେ, ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଅଛି, ତାଡ଼ନା ଅଛି, ନିନ୍ଦା ଅଛି, ଅପମାନ ଅଛି, ଅଭାବ ଅଛି, ଅନାଟନ ଅଛି, ସମସ୍ୟା ଅଛି। ଏସବୁକୁ ଆମକୁ ସହ୍ୟ କରି ଆଗକୁ ବଢ଼ିବାକୁ ହେବ। ଯୀଶୁ ଖ୍ରୀଷ୍ଟ ସେ ନିଜେ କହୁଛନ୍ତି, ତୁମମାନଙ୍କୁ ଧରାଇ ଦେବେ ଲୋକମାନେ, ତୁମମାନଙ୍କୁ ବଧ କରାଯିବ, ତୁମମାନଙ୍କୁ ତାଡ଼ନା ଦିଆଯିବ। ପ୍ରିୟମାନେ, ଏହି ପରିପ୍ରେକ୍ଷୀରେ ଆମମାନଙ୍କୁ ଧୈର୍ଯ୍ୟର ଆବଶ୍ୟକ ରହିଛି। ପ୍ରେରିତ ପାଉଲ ଓ ବର୍ଣ୍ଣବାସ ଯେତେବେଳେ ପ୍ରଥମ ସେ ମିଶନାରୀ ଯାତ୍ରାରେ ସେମାନେ ଯାଇଛନ୍ତି, ସେମାନେ ସେମାନଙ୍କ ଦ୍ୱାରା ସ୍ଥାପିତ ମଣ୍ଡଳୀ ଗୁଡ଼ିକୁ ସେମାନେ କହୁଛନ୍ତି, ଆମ୍ଭମାନଙ୍କୁ ଅନେକ କ୍ଲେଶ ଦେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଆମ ପାଇଁ ପ୍ରିୟମାନେ, କ୍ଲେଶ ଅଛି। ଏ ଜଗତରେ କ୍ଲେଶ ଅଛି, ଏ ଦୁନିଆରେ ତାଡ଼ନା ଅଛି। ଆମମାନଙ୍କୁ ଧୈର୍ଯ୍ୟ ଧରିବାକୁ ହେବ, ଆମମାନଙ୍କୁ କ୍ଲେଶ ସହ୍ୟ କରିବାକୁ ହେବ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ବାଇବେଲରେ ଦେଖିବା, ଅନେକ ଧୈର୍ଯ୍ୟ ଧରିଛନ୍ତି। ଗୋଟିଏ ଉଦାହରଣ ଯାକୁ ପୁସ୍ତକରେ ଆମେ ଦେଖିପାରିବା, କୃଷକ ସେ ତାର ବହୁମୂଲ୍ୟ ଫସଲ ଅମଳ କରିବା ପାଇଁ, ଉତ୍ପାଦନ କରିବା ପାଇଁ ସେ ଆଦ୍ୟ ବୃଷ୍ଟି, ଶେଷ ବୃଷ୍ଟିକୁ ଧୈର୍ଯ୍ୟ ଧରି ଅପେକ୍ଷା କରିଥାଏ। ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ। ଏଣୁ ପ୍ରିୟମାନେ, ଆମମାନଙ୍କୁ ଧୈର୍ଯ୍ୟ ଧରିକି ରହିବାକୁ ହେବ। ପ୍ରିୟମାନେ, ପୁରାତନ ନିୟମରେ ଆମେ ଦେଖିପାରିବା, ଅନେକ ଭବିଷ୍ୟତ ବକ୍ତାମାନଙ୍କୁ ଧୈର୍ଯ୍ୟ ଧରି ପ୍ରଭୁଙ୍କର ସେବା କରିବାକୁ ପଡ଼ିଲା। ଅନେକ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ପ୍ରଭୁର ପଛରେ ଚାଲୁଥିଲେ, ସେମାନେ ଧୈର୍ଯ୍ୟ ଧରି ପ୍ରଭୁଙ୍କର ପଛରେ ସେମାନେ ଚାଲିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଦୌଡ଼ରେ ଆମମାନଙ୍କୁ ଧୈର୍ଯ୍ୟ ଧରି ଆଗକୁ ବଢ଼ିବାକୁ ହେବ। ଆୟୁବ, ତାଙ୍କର ଜୀବନରେ ଅନେକ ଦୁଃଖ ଆସିଲା, କଷ୍ଟ ଆସିଲା, ଯନ୍ତ୍ରଣା ଆସିଲା, ସମସ୍ୟା ଆସିଲା। ସେ ସମସ୍ତ କଷ୍ଟ ଯନ୍ତ୍ରଣାକୁ ଧୈର୍ଯ୍ୟ ଧରି ସେ ସହିବା ହେତୁରୁ ପ୍ରଭୁ ତାଙ୍କୁ ଦୁଇ ଗୁଣରେ ଆଶୀର୍ବାଦ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ଧୈର୍ଯ୍ୟ ଧରିବାକୁ ହେବ। ଅବ୍ରାହମ, ସେ ମଧ୍ୟ ପ୍ରଭୁଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଜ୍ଞାର ଫଳ ପ୍ରାପ୍ତ ହେବା ନିମନ୍ତେ ପ୍ରାୟ 25 ବର୍ଷ ଧୈର୍ଯ୍ୟ ଧରି ରହିଲେ। ଆଉ ପ୍ରଭୁ ତାଙ୍କରି ପ୍ରତିଜ୍ଞା ଅନୁସାରେ ଅବ୍ରାହମକୁ ଏକ ପୁତ୍ର ଇସାହାକକୁ ଦେଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଧୈର୍ଯ୍ୟ ଧରି ରହିବା। ଆମମାନଙ୍କର ଧୈର୍ଯ୍ୟର ଫଳ ବୃଥା ହେବ ନାହିଁ। ପ୍ରଭୁ ସେ ଆମମାନଙ୍କୁ କହିଛନ୍ତି, ତୁମେ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯେଉଁ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ବାଛିଛନ୍ତି, ଡାକିଛନ୍ତି, ସେ ଆମମାନଙ୍କର ସହିତ ଅଛନ୍ତି। ସେ ଆମମାନଙ୍କୁ ଧୈର୍ଯ୍ୟ ଶକ୍ତି ବଢ଼ାଇ ଦେବେ। ସେ ଆମମାନଙ୍କର ଧୈର୍ଯ୍ୟ ଶକ୍ତି ବଢ଼ାଇ ଦେବେ, ଆମମାନଙ୍କୁ ସାହସ ଦେବେ, ଶକ୍ତି ଦେବେ, ତାଙ୍କରି ପଥରେ ସେ କଢ଼ାଇ ନେବେ। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ କହିଲେ, ତୁମ୍ଭେମାନେ ଧୈର୍ଯ୍ୟ ଦ୍ୱାରା ଆପଣା ଆପଣା ଜୀବନ ଲାଭ କରିବ, ତୁମେମାନେ ଧୈର୍ଯ୍ୟ ଦ୍ୱାରା ଆପଣା ଆପଣା ପ୍ରାଣ ଲାଭ କରିବ। ତେଣୁ ପ୍ରିୟମାନେ, ଆମମାନଙ୍କୁ ଧୈର୍ଯ୍ୟ ଧରିବା ଆବଶ୍ୟକ। ଆଉ ଅଳ୍ପ ସମୟ ପାଇଁ ନାହିଁ, ଶେଷ ସମୟ ପର୍ଯ୍ୟନ୍ତ, ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ। ଆମମାନଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବିଶ୍ୱାସରେ ରହିବାକୁ ହେବ। ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ ଆଗକୁ ବଢ଼ିବାକୁ ହେବ। ବାକ୍ୟରେ ସ୍ଥିର ରହିବାକୁ ହେବ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଆଗକୁ ବଢ଼ିବାକୁ ହେବ। ପ୍ରଭୁଙ୍କର ଇଚ୍ଛା ସାଧନ କରିବାକୁ ହେବ। ଜାଗତିକ ବିଷୟ ଅନେକ ସମୟରେ ଆମମାନଙ୍କୁ ବାଧା ଦେଇଥାଏ। ଏହି ଜଗତ, ଯେହେତୁ ଆମେ ଯୀଶୁଙ୍କୁ ଗ୍ରହଣ କରିଛୁ, ତେଣୁ ଆମମାନଙ୍କୁ ତାଡ଼ନା, କ୍ଲେଶ ଦେଇ ଅଟକାଇବା ପାଇଁ ସେ ଚେଷ୍ଟା କରିଥାଏ। ଆମମାନଙ୍କୁ ଧୈର୍ଯ୍ୟ ହରା ହେବାକୁ ହେବ ନାହିଁ। ଆମମାନଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ପ୍ରିୟମାନେ, ବାଇବେଲ ଲେଖା ଅଛି, ଯୁଗାନ୍ତ ସମୟରେ, ଶେଷ ସମୟରେ ପ୍ରଭୁଙ୍କର ଲୋକମାନଙ୍କ ପାଇଁ ତାଡ଼ନା ଅଛି, କ୍ଲେଶ ଅଛି, କଷ୍ଟ ଅଛି, ବାଧା ଅଛି, ବିଘ୍ନ ଅଛି। ଆଉ ଏଇସବୁ ସେମାନଙ୍କୁ ବିଶ୍ୱାସରୁ ବିମୁଖ ମଧ୍ୟ କରିଦେବ। କିନ୍ତୁ ଆମେ ଧୈର୍ଯ୍ୟ ଧରିବା, ଆମେ ସାହସ ଧରିବା, ଆମେ ପ୍ରଭୁଙ୍କ ଠାରେ ସ୍ଥିର ରହିବା। ବାଇବଲ ଲେଖା ହେଇଛି, ପ୍ରକାଶିତ ତାର 13 ପର୍ବର 10 ପଦ ଲେଖା ଅଛି, କେହି ଯଦି ବନ୍ଦୀ କରିନିଏ, ତାହେଲେ ସେ ବନ୍ଦୀ ହୋଇଯିବ। କେହି ଯଦି ଖଡ଼ଗ ଦ୍ୱାରା ବଧ କରେ, ତାହେଲେ ସେ ନିଶ୍ଚୟ ଖଡ଼ଗ ଦ୍ୱାରା ବଧ କରାଯିବ। ଏହି ସ୍ଥଳରେ ସାଧୁମାନଙ୍କର ଧୈର୍ଯ୍ୟ ଓ ବିଶ୍ୱାସ ଆବଶ୍ୟକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମେ ଦେଖୁଛୁ କାହାକୁ କାହାକୁ ଖଡ଼ଗରେ ବଧ କରାଯିବ, କାହାକୁ କାହାକୁ ବନ୍ଦୀ କରିଦିଆଯିବ। ଏହି ପରିସ୍ଥିତିରେ, ପରିପ୍ରେକ୍ଷୀରେ ସାଧୁମାନଙ୍କର, ଅର୍ଥାତ୍ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ପଛରେ ଚାଲୁଛନ୍ତି, ସେମାନଙ୍କର ଧୈର୍ଯ୍ୟର ଆବଶ୍ୟକ ରହିଛି। ଆହୁରି ପ୍ରକାଶିତ ତାର 14 ପର୍ବର 12 ପଦରେ ଲେଖା ଅଛି, ଏଠାରେ ସାଧୁମାନଙ୍କର, ଯେଉଁ ସାଧୁମାନଙ୍କର ଧୈର୍ଯ୍ୟ ଧରିବାର ଆବଶ୍ୟକ ବୋଲି କୁହାଯାଉଅଛି, ସେ ସାଧୁମାନେ କିଏ? ସେ ସାଧୁମାନେ ହେଉଛନ୍ତି ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ। ପ୍ରକାଶିତ ତାର 14 ପର୍ବର 12 ପଦରେ ଲେଖା ଅଛି, ସାଧୁମାନେ ହେଉଛନ୍ତି ସେମାନେ ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ। ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ପ୍ରଭୁଙ୍କର ଆଜ୍ଞା ପାଳନ କରୁଛୁ, ଗିର୍ଜା ଯାଉଛୁ, ଉପାସନା ଯାଉଛୁ, ପ୍ରାର୍ଥନା ଯାଉଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଦୁନିଆରେ ଆମର ପାଇଁ ତାଡ଼ନା ଅଛି, ନିନ୍ଦା ଅପମାନ ଅଛି, କଷ୍ଟ ଅଛି। ଅନେକ ସୁବିଧାରୁ ଆମ୍ଭେମାନେ ବଞ୍ଚିତ ହେଉଛୁ। ଏହି ପରିପ୍ରେକ୍ଷୀରେ ବିଶ୍ୱାସ ଏବଂ ଧୈର୍ଯ୍ୟର ଆବଶ୍ୟକ। କାରଣ ଯେଉଁମାନେ ଧୈର୍ଯ୍ୟ ଧରି ରହିବେ ନାହିଁ, ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବେ ନାହିଁ, ସେମାନେ ପରିତ୍ରାଣ ପାଇପାରିବେ ନାହିଁ। ତେଣୁ ଆସୁ, ଏହି ବାକ୍ୟ ଦ୍ୱାରା ମୁଁ ଉତ୍ସାହିତ କରି କହିବା ପାଇଁ ଚାହୁଁଛି, ଯୀଶୁଖ୍ରୀଷ୍ଟ କହିଲେ, ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରଭୁ ଏହି ଶିକ୍ଷା ପ୍ରତି ଆମ ସମସ୍ତଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।